हेलो स्टूडेंट्स, गुड इवनिंग। सो हाउ आर यू ऑल? होप यू ऑल फाइन। ओके, सो जो मानको मो वॉइस क्लियरली सुपुची से माने प्लीज कमेंट सेक्शन ने जाके के यस टाइप कर दियंतु। पिला माने जो मानको मो वॉइस क्लियरली सुपुची से माने जाके कमेंट सेक्शन ने टिके यस टाइप कर दियंतु। ओके, सो आज क्लास रे आम पढ़ा जैव विविधता रखी क्वेश्चन आंसर ताको आम डिस्कस करिबा जो क्लास रे। ओके, सो आज क्लास को आग को बढ़ाया पूर्व मु आपण मानको पुनि थरे मने पकाई दउची आम आवेति लर्निंग रो क्लास 9 पई गोटे व्हाट्सएप ग्रुप अछि। तो जो माने आम व्हाट्सएप ग्रुप रे ऐड हेइ सारिछंती बहुत भल कथा। जो माने एपर्यंत आम व्हाट्सएप ग्रुप रे ऐड हेइ नहांती से माने जल्दी जल्दी जाई कि आम व्हाट्सएप ग्रुप रे ऐड हेइ जानतो। आम व्हाट्सएप ग्रुप रो लिंक चैनल रो डिस्क्रिप्शन बॉक्स रे आपण पाई परिबे। तो आपण जदि आम व्हाट्सएप ग्रुप रे ऐड होउचंती तो आपण को कौन-कौन बेनिफिट्स मिलिबो सेटा कहि दउची। अपन माने आम व्हाट्सएप ग्रुप रे ऐड हेले डेली सेशन अपन जो डेली सेशन होची तार अपडेट्स अपन मानन को मिलि पारिबो। अपन मानन को असाइनमेंट आउ एग्जाम एग्जामिनेशन रा अपडेट्स मध्ये अपन माने पाई पारिबे जे कोन कोन असाइनमेंट्स अपन को दिया जाउची केबे केबे को टॉपिक ऊपर एग्जाम सब हबो किंबा आम आवेति लर्निंग आपण मानक पई को को एग्जाम सब कंडक्ट करूची आ कोन आपण डेली क्वेश्चंस मध्ये आपण आम मानक पचार परबे। आम व्हाट्सएप ग्रुप रे ऐड हेले आपण माने डेली आमको क्वेश्चंस पचार परबे। आपणकर जहा भी डाउट्स थबो ता ऊपर क्वेश्चंस आपण आमको पचार परबे आउ आम सहित डेली इंटरेक्ट करि परबे। आपण माने कोन आम सहित माने मो सहित हो किंबा आवेति लर्निंग रा अन्य टीचर मानक सहित हो आपण माने डायरेक्टली इंटरेक्शन मध्ये करि परबे आउ कोन आपण माने रेगुलरली डिस्कस मध्ये आम सहित आपण माने करि परबे। आपणकर कोनोसी भी डाउट्स थिबो आवेति लर्निंग विषय रे जानियार थिबो किंबा को पाठ संबंधी को डाउट्स थिबो किंबा एप संबंधी को डाउट थिबो तो आपण सेठी डिस्कस करी परिबे ता विषय रे आम व्हाट्सएप ग्रुप रे, राइट? ओके, तो स्टूडेंट्स स्क्रीन ऊपर आपण मानको गोटे व्हाट्सएप नंबर शो करतबो, गोटे नंबर शो करतबो 10 डिजिट रा, तो सेइटा होचे आम एवेति व्हाट्सएप नंबर। स्टूडेंट सेइ नंबर टू को नोट कर रखंतु। नंबर टी हला 7894040614। नंबर टी आउ गोटे थरो कहि दउची, नंबर टी हला 7894040614। एटा होचे आवेति रो व्हाट्सएप नंबर। सो आपण माने आम व्हाट्सएप एई नंबर रे मध्ये आम व्हाट्सएप रे ऐड हेइ परिबे। आउ जदि आपण को कोनोसी भी डाउट थबा आपण एई नंबर रे कॉल करी किंबा मेसेज करी मध्ये आपणकर डाउट्स क्लियर करी परिबे, राइट? तो एतिक नुह आम आवेति लर्निंग आपण मानक आहुरी बहुत सारा फैसिलिटीज रखी जमती कि आम आवेति स्पोकन इंग्लिश क्लासेस आउ आवेति क्लोडिंग क्लासेस। तो जोटा कि आपण मानक पूरा फ्री अच्छी आपण मानक जमा भी पैसा एटी पैसा आमको दबार ना आपण मैंने जमा भी टंका खर्च कर ना ये आपण मैंने पूरा फ्री रे स्पोकन इंग्लिश मानते फ्लुएंटली इंग्लिश स्पीकिंग करें आउ कोडिंग शिखी पारे। सो स्टूडेंट्स आउ वेट क्या कर जल्दी जल्दी जाए कि आम आवेति स्पोकन इंग्लिश और कोडिंग क्लास ने मतलब ज्वाइन कर जानतु। तो चलतु आज क्वेश्चन आंसर सेशन को आम आरंभ करिबा। आपण बही जो प्रश्नावली अच्छी से प्रश्नावली जहाँ भी क्वेश्चन अच्छी आम डिस्कस करिबा। सो जैव विविधतार प्रथम प्रश्न थिला जीव मानंकु श्रेणी विभाग करा जीवा द्वारा कौन उपकार मिले। जीव मानंकु श्रेणी विभाग जो करा जीव ता द्वारा कौन उपकार मिले। तो प्रथम है जीव मानंकु श्रेणी विभाग करिबा द्वारा आमको निम्नलिखित उपकार जहाँ जहाँ उपकार मिले से गुडा को मध्य डिस्क्राइब कर दिया जाए। स्टूडेंट्स आपण मैंने निज निज सहित कथबार्ता नक जहाँ पढ़ा होती कंसंट्रेट करूँ आउ जहाँ भी पढ़ा होची से क्वेश्चन आंसर जहाँ भी नोट्स आपन को दिया जाऊँ कि तार सॉल्यूशन जहाँ भी दिया जाऊँ से सॉल्यूशन टी आप लिखी रखु।
ଯୋଉଟା କି ଆପଣ ମାନେ ଯଦି ପରେ ସେଇ କ୍ୱେଶ୍ଚନ ଆନ୍ସରଟାକୁ ପଢିବେ ଆଉ ଥରେ ତ ସେଇଥିରେ ବହୁତ ଇଜିଲି ସେଇ କ୍ୱେଶ୍ଚନଟା ଆପଣଙ୍କୁ ମନେ ମନେ ରହିଯିବ ଏବଂ ବହୁତ ଇଜିଲି ଆପଣ ସେଇଠୁ ପଢିପାରିବେ ଆପଣଙ୍କ ନୋଟ୍ସକୁ ଦେଖିକି। ସୋ ଷ୍ଟୁଡେଣ୍ଟସ୍ ଯାହା ବି ପଢା ଯାଉଛି ସେଇଟା ତାକୁ ନୋଟ୍ କରି ରଖନ୍ତୁ ଗୋଟିଏ କପିରେ, ରାଇଟ୍? ଓକେ, ତ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମକୁ କ'ଣ କ'ଣ ନିମ୍ନଲିଖିତ ଉପକାର ଗୁଡ଼ିକ ମିଳେ ସେଗୁଡ଼ାକ କ'ଣ କ'ଣ ଦେଖିବା। ପ୍ରଥମତଃ ହେଲା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମକୁ ଭିନ୍ନ ଭିନ୍ନ ଜୀବମାନଙ୍କୁ ଚିହ୍ନଟ କରିବାର ସୁବିଧା ହେଲା। ଅଲଗା ଅଲଗା ଜୀବ କ'ଣ ତାଙ୍କୁ ଅଲଗା ଅଲଗା ଜୀବମାନଙ୍କୁ ଆମକୁ ଚିହ୍ନିବାରେ ସୁବିଧା ହେଲା। ଆଉ କ'ଣ ନା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ବିଭିନ୍ନ ଗ୍ରୁପର ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ, ଯେମିତିକି ତାଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ କିମ୍ବା ତାଙ୍କ ମଧ୍ୟରେ ଥିବା ଯେତିକି ପାର୍ଥକ୍ୟ ଅଛି ତାକୁ ଆମେ ଜାଣିପାରିବା, ମାନେ ଇଜିଲି ସହଜରେ ଆମେ ଜାଣିପାରିବା। ଆଉ କ'ଣ ନା ଏହା ଆମକୁ ଭିନ୍ନ ଭିନ୍ନ ଜୀବମାନଙ୍କର କ୍ରମ ବିକାଶ ଓ ତାଙ୍କର ଐତିହାସିକ ଜୈବ ବିବର୍ତ୍ତନ ବିଷୟରେ ଅଧ୍ୟୟନ କରିବାରେ ସାହାଯ୍ୟ କରେ। ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଶ୍ରେଣୀ ବିଭାଗ ଯୋଉ କରାଗଲା ସେଇଟା କ'ଣ ନା ଆମକୁ ଭିନ୍ନ ଭିନ୍ନ ଜୀବମାନଙ୍କର ଯୋଉ କ୍ରମ ବିକାଶ, ସେମାନେ ତାଙ୍କ ମଧ୍ୟରେ ଯୋଉ କ୍ରମ ଧୀରେ କ୍ରମ ଅନୁସାରେ ଯୋଉ ବିକାଶ ହେଲା ଏବଂ ତାଙ୍କର ଐତିହାସିକ ଜୈବ ବିବର୍ତ୍ତନ ବିଷୟରେ ଅଧ୍ୟୟନ ଅଧିକରୁ ଅଧିକ ଜାଣିବାରେ ଆମକୁ ସାହାଯ୍ୟ କଲା। ଜୀବମାନଙ୍କର ଶ୍ରେଣୀ ବିଭାଗ ଦ୍ୱାରା ଆମେ ଅଳ୍ପ ପ୍ରାଣୀ ବା ଜୀବମାନଙ୍କ ବିଷୟରେ ଅଧ୍ୟୟନ କରି ମଧ୍ୟ ସେଇ ଶ୍ରେଣୀର ସମ୍ପୂର୍ଣ୍ଣ ଜୀବମାନଙ୍କ ଗୁଣ ସମ୍ବନ୍ଧରେ ସମ୍ୟକ ଧାରଣା ପାଇପାରିଲୁ। ଆମେ ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ସେଇ ଶ୍ରେଣୀର କୌଣସି ଗୋଟେ କିମ୍ବା ଦୁଇଟା ଜୀବମାନଙ୍କ ବିଷୟରେ ଅଧ୍ୟୟନ କଲୁ ଏବଂ ତାର ସେଇ ଶ୍ରେଣୀରେ ଥିବା ବାକି ଜୀବ ତାଙ୍କର ଗୁଣମାନଙ୍କ ଆମେ ଜାଣିପାରିଲୁ ଯେ ତାଙ୍କ ମଧ୍ୟରେ ମଧ୍ୟ ଏଇସବୁ ଗୁଣ ବା ଲକ୍ଷଣ ଥାଇପାରେ। ସେଇ ବିଷୟରେ ଆମେ ଆମକୁ ସମ୍ୟକ ଧାରଣା ଆମେ ପାଇପାରିଲୁ ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ଦ୍ୱାରା। ତ ଷ୍ଟୁଡେଣ୍ଟସ୍ ଏଇସବୁ ହେଲା ଆମକୁ କ'ଣ କ'ଣ ଉପକାର ମିଳେ ସେଗୁଡ଼ା ସବୁ ଲେଖି ଦିଆ ହେଇଛି, ଆପଣମାନେ ତାକୁ ନୋଟ୍ କରି ରଖନ୍ତୁ। ତ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ କ'ଣ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ପାରିବ ଲେଖ। ତ ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ପାରିବ ସେଟା ଉଲ୍ଲେଖ କର। ତ ପ୍ରଥମେ ହେଲା ଜୀବମାନଙ୍କୁ ତାଙ୍କର କେତେ ନିର୍ଦ୍ଦିଷ୍ଟ ଆଧାର ଓ ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରାଗଲା। ସେଗୁଡ଼ିକ କ'ଣ ହେଲା ନା ସେଗୁଡ଼ିକ ହେଲା ଇରେ ଜୀବଗୋଷ୍ଠୀ ମାନଙ୍କ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ବା ପୃଥକତା ଆଦି ଗୁଣ ଗୁଡିକୁ ଆଧାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଗଲା। ଯେମିତିକି ନା ଜୀବମାନଙ୍କର ମଧ୍ୟରେ ରହିଥିବା ସେମାନଙ୍କର ଆକାର, କୌଣସି ଜୀବ ଛୋଟ ଥାନ୍ତି, ଏକକୋଷୀ ଜୀବ ମାନେ ଯେମିତିକି ଛୋଟ ଥାନ୍ତି, କେତେ ବହୁକୋଷୀ ଜୀବ ଯେମିତି ବହୁତ ବଡ ବଡ ଜୀବ ଯେମିତିକି ଏମଇ ବା ଆଉ ବହୁକୋଷୀ ଜୀବ ହେଲା ଗୋଟିଏ ସାର୍କ ବା ତିମି ମାଛ। ତ ତାଙ୍କ ତାଙ୍କର ଶରୀରର ଆକାର, ତାଙ୍କର ବ୍ୟବହାରର ପ୍ରକୃତି, ସେମାନେ କେମିତି ବ୍ୟବହାର କରୁଛନ୍ତି ତାର ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ବା ପୃଥକତା ଆଦି ଗୁଣ ଗୁଡିକୁ ଆଧାର କରି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଗଲା। ଉଦାହରଣ ସ୍ୱରୂପ କ'ଣ ମାନବ ଶରୀର ଲୋମଯୁକ୍ତ ହୋଇଥିଲା ବେଳେ ମାଛମାନଙ୍କ ଶରୀର କାତିରେ ଢାଙ୍କି ହୋଇଥାଏ। ଆଉ କ'ଣ ନା ସୁନ୍ୟଷ୍ଟୀୟ କୋଷର କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥିବା ଦ୍ୱାରା ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ଅଲଗା ଅଲଗା ଭାବେ ସମ୍ପାଦିତ ହୋଇଥାଏ, ଯେତେବେଳେ କି ପ୍ରାକ୍ ନ୍ୟଷ୍ଟୀୟ କୋଷରେ ସଂଗଠିତ ନ୍ୟଷ୍ଟି ନଥିବାରୁ ତାଙ୍କର ଜୀବନ କ୍ରିୟା ସବୁ ସେଇ ଗୋଟିଏ କୋଷରେ ସମ୍ପାଦନ ହୋଇଥାଏ। ଯେ ସୁନ୍ୟଷ୍ଟୀୟ କୋଷରେ ଅଲଗା ବହୁତ ସାରା ବହୁକୋଷୀ ସୁନ୍ୟଷ୍ଟୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଅଛି, ତେଣୁ ବହୁକୋଷୀ ଜୀବମାନଙ୍କର କ'ଣ ଜୀବନ ପ୍ରକ୍ରିୟା ଅଲଗା ଅଲଗା, ବିଭିନ୍ନ କୋଷରେ ଭିନ୍ନ ଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। କିନ୍ତୁ କ'ଣ ନା ପ୍ରାକ୍ନଷ୍ଟୀୟ କୋଷରେ କ'ଣ ନା ନ୍ୟଷ୍ଟି ଓ ବିଭିନ୍ନ କୋଷ ଅଙ୍ଗିକା ନଥାଏ, ତେଣୁ ତାଙ୍କର କ'ଣ ତାଙ୍କର ଜୀବନ କ୍ରିୟା ସେଇ ଗୋଟିଏ କୋଷ, ସେମାନେ ଏକକୋଷୀ ବିଶିଷ୍ଟ ହୋଇଥାନ୍ତି, ତେଣୁ ତାଙ୍କର ସେଇ ଗୋଟିଏ କୋଷରେ ସବୁ ଜୀବନ କ୍ରିୟା ସମ୍ପାଦନ ହୋଇଥାଏ, କିମ୍ବା ଯଦି ନ ହୁଏ ତେବେ ତାଙ୍କ ଜୀବନ ପ୍ରକ୍ରିୟା ସମ୍ପାଦନ ପାଇଁ ସେମାନେ ପରବର୍ତ୍ତୀ ସମୟରେ ସୁନଷ୍ଟୀୟ କୋଷରେ ମାନେ ଜୈବ ବିବର୍ତ୍ତନ ଦ୍ୱାରା ସୁନଷ୍ଟୀୟ କୋଷ ଦ୍ୱାରା ତାଙ୍କର ଜୀବନ କ୍ରିୟାକୁ ସେମାନେ ସମ୍ପାଦନ କରିଥାନ୍ତି। ଆଉ କ'ଣ
ନା ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ବା ପୋଷଣକୁ ମଧ୍ୟ ଅନୁଧ୍ୟାନ କରି ଜୀବକୁ ଶ୍ରେଣୀ ବିଭାଗ ଜୀବମାନଙ୍କୁ ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ଯେମିତିକି କ'ଣ ନା ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲା ବେଳେ ଅନ୍ୟ ପ୍ରାଣୀମାନେ ତାଙ୍କ ପୋଷଣ ପାଇଁ ସବୁଜ ଉଦ୍ଭିଦ ପ୍ରସ୍ତୁତ କରିଥିବା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ତମେ ଜାଣିଛ ସବୁଜ ଉଦ୍ଭିଦ ମାନଙ୍କ ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ, ଯୋଉଟା କି ତମେ ସବୁଜ କଣିକା କହୁଛ। ତେବେ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଉପସ୍ଥିତିରେ ଅଙ୍ଗାରକାମ୍ଳ ବ୍ୟବହାର କରି ସେଇ କ୍ଲୋରୋଫିଲ୍ ପିଗମେଣ୍ଟ ବା ସବୁଜ କଣା ଦ୍ଵାରା କ'ଣ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରେ, ଯୋଉଟା କି ତମେ ଗ୍ଲୁକୋଜ୍ ହିସାବରେ ଖାଦ୍ୟ ସୃଷ୍ଟି କରିଥାଏ ଏବଂ ସେଇଥିରୁ ସେ ଶକ୍ତି ବା ଏନର୍ଜି ଗ୍ରହଣ କରି ନିଜର ଜୀବନକ୍ରିୟା ତାର ଯୋଉ ଜୀବନକ୍ରିୟା ସେଇଟା ସମ୍ପାଦନ କରିଥାଏ। ତେଣୁ ତାଙ୍କୁ କ'ଣ ସବୁଜ ଉଦ୍ଭିଦ ମାନଙ୍କୁ କ'ଣ ଶୋଭୋଜୀ କୁହାଗଲା। କିନ୍ତୁ ସବୁଜ ଉଦ୍ଭିଦ ଛଡ଼ା ଅନ୍ୟ ପ୍ରାଣୀମାନେ କ'ଣ ସେମାନେ କ'ଣ କରନ୍ତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ସେମାନେ କ'ଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସବୁଜ ଉଦ୍ଭିଦ ପ୍ରସ୍ତୁତ କରୁଥିବା ଖାଦ୍ୟ ଉପରେ ନିର୍ଭର କରନ୍ତି, କାହିଁକି ନା ତାଙ୍କ ପାଖରେ ସବୁଜ କଣା ନଥାଏ, ତେଣୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ତାଙ୍କୁ କ'ଣ କୁହାଗଲା ପରଭୋଜୀ ବୋଲିକି କୁହାଯାଉଛି। ବୁଝିହେଲା ତ ଷ୍ଟୁଡେଣ୍ଟସ୍, ଏଇ ସବୁ ନୋଟ ଗୁଡ଼ିକୁ ଆପଣ ନୋଟ କରି ରଖନ୍ତୁ ଏଇସବୁ ପଏଣ୍ଟସ୍କୁ। ଭେରି ଗୁଡ୍। ତ ଏଇଟା ଥିଲା ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଦେଖିବା ଏବେ ଆଗକୁ କୋଉ ପ୍ରଶ୍ନ ଅଛି, ଆମର 3 ନମ୍ବର କ୍ୱେଶ୍ଚନ କ'ଣ ଅଛି। ଓକେ ସୋ ଷ୍ଟୁଡେଣ୍ଟସ୍, ଆମ ପରବର୍ତ୍ତୀ କ୍ଲାସ୍କୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକେଇ ଦଉଛି, ଆମ ଅବତୀ ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି, ଆପଣମାନେ ଏଇ ଆପ୍କୁ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋର୍ରେ ପାଇପାରିବେ। ତ ଯେଉଁ ପିଲାମାନେ ଆମ ଆପ୍କୁ ଇନଷ୍ଟଲ୍ କରିଦେଇଛନ୍ତି, ଭେରି ଗୁଡ୍, ସେମାନେ ଡେଫିନାଇଟଲି ଆମ କ୍ଲାସ୍ ଆମ ଆବେତି ଯେଉଁ ବି ଆପଣମାନଙ୍କ ପାଇଁ ପଢ଼ା ପ୍ରସ୍ତୁତ କରିଛି ସେଇଥିରୁ ତାଙ୍କୁ ବେନିଫିଟ୍ସ ପାଇପାରୁଥିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି ସେମାନେ ୱରିଡ୍ ହେବାର କିଛି ନାହିଁ, କ୍ଲାସ୍ ସରିଲା ମାତ୍ରେ ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆପଣ ଏଇ ଆପ୍କୁ କେମିତି ଇନଷ୍ଟଲ୍ କରିବେ ନା, ଆପଣମାନେ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋର୍କୁ ଯିବେ, ପ୍ଲେ ଷ୍ଟୋର୍ରେ ଯାଇକି ସର୍ଚ୍ଚ କରିବେ ଆବେତି ଲର୍ଣ୍ଣିଂ ଆପ୍, ତ ଏମିତି ଲୋଗୋ ଥିବା ଗୋଟେ ଆପ୍ ସେଠି ଶୋ କରିବ, ଆପଣମାନେ ସେଇ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଓ ତ ସେଇ ଆପ୍ ଭିତରେ ଥିବା ଆପଣଙ୍କ ଷ୍ଟଡି ରିଲେଟେଡ୍ ବହୁତ ଜିନିଷରୁ ଆପଣ ବେନିଫିଟ୍ସ ପାଇପାରିବେ ଯଦି ଆପଣମାନେ ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି। ତ ଆପଣମାନେ ଆମ ଆପ୍କୁ ଇନଷ୍ଟଲ୍ କଲେ କ'ଣ କ'ଣ ବେନିଫିଟ୍ସ ମିଳିପାରିବ ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଆପଣ ଯଦି ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି ତେବେ ସେଇଠି 9 କ୍ଲାସ୍ର ମାଧ୍ୟମିକ, ବୀଜଗଣିତ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୌତିକ ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ଏସବୁର ଆନିମେଟେଡ୍ ଭିଡ଼ିଓ ପାଇପାରିବେ, ଯୋଉଟାକି ଆପଣମାନଙ୍କ ପାଇଁ ଆପଣମାନେ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯୋଉଟାକୁ ଆପଣମାନେ ଇଜିଲି ସେଇ ଭିଡ଼ିଓରୁ ଆପଣମାନଙ୍କ ପାଠ ସବୁ ମନେ ମନେ ରଖିପାରିବେ। ଆଉ ତା ସହିତ କ'ଣ ମିଳିବ ନା, ତା ସହିତ ଆପଣମାନଙ୍କୁ ମିଳିପାରିବ ଆପଣଙ୍କର ଯେତିକି ବି ଏକ୍ସାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ତାର ସିଲେକ୍ସନ୍ ସବୁ ସେଇଠି ମିଳିପାରିବ, ବହୁତ ସାରା ଆସାଇନମେଣ୍ଟସ୍ ମିଳିପାରିବ ଆପଣଙ୍କୁ ସେଇଥିରେ, ଆପଣଙ୍କର ଷ୍ଟଡି ନୋଟ୍ ସବୁ ଆପଣ ସେଇଠି ପାଇପାରିବେ, ଆପଣ ଯୋଉ ପଢୁଛନ୍ତି ତାର ନୋଟ୍ ସବୁ ପାଇପାରିବେ। ସୋ ଷ୍ଟୁଡେଣ୍ଟସ୍, ଜମା ବି ଲେଟ୍ ନ କରିକି କ୍ଲାସ୍ ସରିଲା ମାତ୍ରେ ଯୋଉମାନେ ଆମ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ଆବିତି ପରିବାର ଆପଣମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ଆପଣମାନଙ୍କ ପାଠ ପାଇଁ, ଆପଣମାନଙ୍କ କ୍ୟାରିୟର୍ର ଗ୍ରୋଥ୍ ପାଇଁ, ପ୍ରୋଗ୍ରେସ୍ ପାଇଁ ଯୋଉ ସୁବିଧା ସୁଯୋଗ ଯୋଗାଇ ଦେଇଛି ତାର ବେନିଫିଟ୍ସ ଉଠାନ୍ତୁ। ଓକେ ସୋ ଚାଲନ୍ତୁ ଆମ କ୍ଲାସ୍କୁ ଆଗକୁ ବଢ଼େଇବା, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ପଞ୍ଚଜଗତ ଶ୍ରେଣୀ ବିଭାଗରେ ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ଓ ତାହାର କାର୍ଯ୍ୟଧାରା ବର୍ଣ୍ଣନା କର। ତ ତମେମାନେ ଜାଣିଛ ପଞ୍ଚଜଗତ ଶ୍ରେଣୀକରଣ କୋଷର ଗଠନ ପୋଷଣର ଉତ୍ସ,
ଖାଦ୍ୟ ଗ୍ରହଣ ପ୍ରଣାଳୀ ଉପରେ ଆଧାରିତ। ତ ପଞ୍ଚଜଗତର ଶ୍ରେଣୀକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ଇତ୍ୟାଦି ପ୍ରଣାଳୀ ଉପରେ ଆଧାରିତ ହୋଇଛି। ଏହିସବୁ ଜିନିଷକୁ ଆଧାର କରିକି ଶ୍ରେଣୀମାନଙ୍କୁ ମାନେ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ତ 1959 ମସିହାରେ ରବର୍ଟ ହ୍ୱିଟାକର ବୋଲିକି ଜଣେ ଜୀବ ବିଜ୍ଞାନୀ ଥିଲେ, ସେ କଣ କଲେ ନା ଜୀବମାନଙ୍କୁ ପାଞ୍ଚଟି ଶ୍ରେଣୀରେ ବିଭାଗ କରିଥିଲେ, ଯଥା କଣ ନା ଯେମିତିକି ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଆନିମାଲିଆ। 1959 ମସିହାରେ ରବର୍ଟ ହ୍ୱିଟାକର ଜୀବମାନଙ୍କୁ ପାଞ୍ଚଟି ଶ୍ରେଣୀରେ ବିଭାଗ କରିଥିଲେ, ସେଗୁଡ଼ିକ କଣ କଣ ଥିଲା, ସେଗୁଡ଼ିକ ଥିଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଆନିମାଲିଆ। ତ ଚାଲନ୍ତୁ ଏଇ ଯୋଉ ପାଞ୍ଚ ଭାଗରେ ବିଭକ୍ତ କଲେ ତାଙ୍କ ବିଷୟରେ ଆମେ ଆହୁରି ଅଧିକ ପଢ଼ିବା। ତ ପ୍ରଥମ କଣ ଅଛି ଆମର, ପ୍ରଥମ ତ ଅଛି ମନେରା। ତ ଏଇ ଶ୍ରେଣୀରେ ଯୋଉ ଜୀବମାନେ ଅଛନ୍ତି ସେମାନେ ଏକକୋଷୀୟ ଓ ପ୍ରୋକାରିଓଟ। ତାଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନଙ୍କୁ ସ୍ଵଭୋଜୀ ବା ପରଭୋଜୀ ଦୁଇ ଭାଗରେ ବିଭକ୍ତ କରିବା ଆମେ। ଉଦାହରଣ କ'ଣ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି। ତ ତାର କ'ଣ ଥିଲା ଉଦାହରଣ ଗୁଡ଼ିକ, ଯେମିତିକି ଚିତ୍ର ମଧ୍ୟ ଦିଆହେଇଛି, ବ୍ୟାକ୍ଟେରିଆ, ମାଇକୋପ୍ଲାଜମ୍, ଆନେବେନା ଇତ୍ୟାଦି। ତ ମନେରାର ଏଇ ଥିଲା ମନେରାର ଗୁଣ ଏବଂ ତାର ଉଦାହରଣ ମଧ୍ୟ ଆପଣମାନଙ୍କୁ ଦେଇ ଦିଆଗଲା। ତାପରେ କଣ ଥିଲା ନା ତାପରେ ଥିଲା ପ୍ରୋଟିଷ୍ଟା। ତ ପ୍ରୋଟିଷ୍ଟା ଶ୍ରେଣୀର ଯେତିକି ବି ଜୀବ ଥାନ୍ତି ଏମାନେ କଣ ନା ଏମାନେ ଏକକୋଷୀୟ ପ୍ରୋକାରିଓଟ। ତ ଦେଖନ୍ତୁ ଏମାନେ ମଧ୍ୟ ଏକକୋଷୀୟ ପ୍ରୋକାରିଓଟ। ଆଉ କଣ, ଏମାନଙ୍କର ସିଲିଏ ବା ଫ୍ଲାଜେଲା ପରି କେତେକ କୁଟପାଦ ମଧ୍ୟ ଥାଏ। ଏମାନେ ସ୍ଵଭୋଜୀ ବା ପରଭୋଜୀ ଅଟନ୍ତି, ଉଦାହରଣ କଣ ଏମୋଇବା, ପାରାମସିୟମ ଇତ୍ୟାଦି। ତ ତାର ଉଦାହରଣ ତାର ପିକ୍ଚର ମଧ୍ୟ ତାର ଚିତ୍ର ମଧ୍ୟ ଦେଇ ଦିଆ ହେଇଛି ସ୍କ୍ରିନ ଉପରେ, ଯେମିତିକି ଏମୋଇବା, ପାରାମସିୟମ, ପ୍ଲାସମୋଡିୟମ, ଡାଇଏଟମ, ୟୁଗ୍ଲିନା, ଏଇମାନେ ହେଉଛନ୍ତି ସବୁ ପ୍ରୋଟିଷ୍ଟା ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ କଣ ଥିଲା ନା ଫଞ୍ଜାଇ ଥିଲା, ଫଞ୍ଜାଇ ମାନଙ୍କୁ ଆଉ କଣ କୁହାଯାଉଛି, ଫଞ୍ଜାଇ ମାନଙ୍କୁ କବକ କୁହାଯାଉଛି। ଏମାନେ ପରଭୋଜୀ ଆଉ ପଚାଶଟା ଜୈବିକ ପଦାର୍ଥ ଉପରେ ନିଜ ପୋଷଣ ନିମନ୍ତେ ଏମାନେ ନିର୍ଭର କରିଥାନ୍ତି। ଉଦାହରଣ କଣ, ଯେମିତିକି ଛତୁ, ଛତୁ ଏହାର ଗୋଟେ ବଡ ଉଦାହରଣ ଅଟେ। ତାପରେ କଣ ଥିଲା ନା ଆମର ପ୍ଲାଣ୍ଟି, ପ୍ଲାଣ୍ଟି କଣ ନା ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ତ ମାନେ ଏମାନେ ବହୁକୋଷୀୟ ୟୁକାରିଓଟ ଆଉ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ, ସାଧାରଣତଃ ମାନେ ସ୍ଵଭୋଜୀ ହେଇଥାନ୍ତି, କାହିଁକି ନା ଏମାନଙ୍କ ପାଖରେ ସବୁଜ କଣା ଥାଏ ଏବଂ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତେଣୁ ଏମାନେ ସାଧାରଣତଃ ସ୍ଵଭୋଜୀ ହେଇଥାନ୍ତି। କିନ୍ତୁ କେତେ କେତେ ଉଦ୍ଭିଦ କଣ ନା ପ୍ଲାଣ୍ଟି କୁ ଅଦରୱାଇଜ କଣ ଉଦ୍ଭିଦ କୁହାଯାଏ, ତ କେତେ କେତେ ଉଦ୍ଭିଦଙ୍କ ପାଖରେ ସବୁଜ କଣା ନଥାଏ ଏବଂ ସେମାନେ ତାଙ୍କ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଉଦାହରଣ କଣ ହେଲା ନା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଶୈବାଳ, ଆଖୁ, ବରଗଛ ଇତ୍ୟାଦି ସବୁ ପ୍ଲାଣ୍ଟିର ଉଦାହରଣ। ତାପରେ କଣ ଥିଲା ନା ଏନିମଲିଆ, ଏନିମଲିଆ କଣ ନା ଏମାନେ ମଧ୍ୟ ବହୁକୋଷୀ ବିଶିଷ୍ଟ ଏବଂ କୋଷଭିତ୍ତି ବିହୀନ। ତ ପ୍ଲାଣ୍ଟି ମାନଙ୍କର କଣ ଥାଏ ନା କୋଷଭିତ୍ତି ଥାଏ ଏବଂ ଏନିମେଲିଆର କଣ ଥାଏ ନା କୋଷଭିତ୍ତି ନଥାଏ, ମାନେ କୋଷଭିତ୍ତି ବିଶିଷ୍ଟ ବିହୀନ ହୋଇଥାନ୍ତି। ତେଣୁ ଏଇଥିରୁ ତମେ କଣ ଜାଣିଲ ଯେ ଗୋଟେ ପ୍ଲାଣ୍ଟ ସେଲର କଣ କୋଷଭିତ୍ତି ବା ସେଲ ୱାଲ୍ ଥାଏ ଏବଂ ଏନିମାଲ ସେଲରେ କଣ କୋଷଭିତ୍ତି ବା ସେଲ ୱାଲ୍ ନଥାଏ। ତ ଏମାନଙ୍କର ଉଦାହରଣ କଣ ହେଲା ନା ଜିଆ, ପ୍ରବାଳ, ଚିଙ୍ଗୁଡ଼ି, ଶଙ୍ଖ, ଗେଣ୍ଡା, ସରୀସୃପ, ପଶୁପକ୍ଷୀ, ମଣିଷ ଇତ୍ୟାଦି ହେଉଛି ଏନିମଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଭାବୁଛି ସମସ୍ତେ ଯାହା ବି କ୍ୱେଶ୍ଚନ୍ ର ଡିସ୍କସନ୍ ହେଲା ସମସ୍ତେ ବୁଝିପାରିଥିବେ ଆଉ ସମସ୍ତେ ତାର ନୋଟ୍ ମଧ୍ୟ କରିଦେଇଥିବେ ଭାବୁଛି। ଓକେ, ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନରେ କଣ ଅଛି, ଆମର ପରବର୍ତ୍ତୀ ପ୍ରଶ୍ନ ଅଛି ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡିକ କଣ କଣ। ପ୍ଲାଣ୍ଟିକୁ ଯୋଉ ଶ୍ରେଣୀରେ ବିଭକ୍ତ କରାଗଲା ତାର ମୁଖ୍ୟ ବିଭାଗ ଗୁଡିକ କଣ କଣ ସେଗୁଡିକ ଆମେ ଡିସ୍କସ୍ କରିବା। ତ ପ୍ଲାଣ୍ଟି ମାନେ ବହୁକୋଷୀୟ ଏବଂ ସ୍ଵଭୋଜୀ ଅଟନ୍ତି, ଯୋଉଟାକି ଆମେ ପୂର୍ବ କ୍ୱେଶ୍ଚନରେ ମଧ୍ୟ ଡିସ୍କସ୍ କରିଛୁ ଯେ ପ୍ଲାଣ୍ଟି ମାନେ ବହୁକୋଷ ବିଶିଷ୍ଟ ଏବଂ ସେମାନେ ସ୍ଵଭୋଜୀ, କାରଣ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି।
ତ କୋଷର ଭିନ୍ନତା, ଶରୀରର ଗଠନ, ଜଳ ପରିବହନ କ୍ଷମତା ଆଦି ଅନୁସାରେ ସବୁଜ ଉଦ୍ଭିଦକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ତ କୋଷର ଭିନ୍ନତା, ଶରୀରର ଗଠନ, ଜଳ ପରିବହନ କ୍ଷମତା ଆଦି ଅନୁସାରେ ସବୁଜ ଉଦ୍ଭିଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଯେମିତିକି ଚିତ୍ରରେ ଦେଖାଯାଇଛି, ଚିତ୍ରରେ ଦର୍ଶାଯାଇଥିଲା ଭଳିଆ ପ୍ଲାଣ୍ଟି ବା ଉଦ୍ଭିଦ ଜଗତକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଯେମିତିକି ଅବିଭକ୍ତ ଶରୀର ବିଶିଷ୍ଟ ବା ଥାଲୋଫାଇଟା ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମରେ କଣ ହେଲା ନା ଭାସ୍କୁଲାର ବା ସମବାହି ଟିସୁ ବିହୀନ ଉଦ୍ଭିଦ, ଯୋଉଟାକୁ ଆମେ ବ୍ରାୟୋଫାଇଟା କହୁଛୁ, ଓ ସମବାହି ଟିସୁ ବିଶିଷ୍ଟ ଉଦ୍ଭିଦ, ଯୋଉଟାକୁ ଆମେ ଟ୍ରାକିଓଫାଇଟା କହୁଛୁ। ତ ପୁଣି କଣ ହେଲା ନା ଏଇ ଟ୍ରାକିଓଫାଇଟା ଯୋଉମାନେ ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ ନା ପ୍ରଥମତଃ ଆସିଲା ଟେରିଡୋଫାଇଟା, ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ, ଏବଂ ତାପରେ କଣ ଆସିଲା ନା ଫାନେରୋଗାମ୍ସ, ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ ଏବଂ ଫୁଲ ଫଳ ହୁଏ। ତ ଫେନେରୋଗାମ୍ସ ବ୍ୟତୀତ ଆଉ ଯାହା ବି ଅଛି, ଯେମିତିକି ଯଥା ହେଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଇତ୍ୟାଦିର ଫୁଲ ଫଳ ମଞ୍ଜି ନଥାଏ, ତାଙ୍କର ଫୁଲ ଫଳ ମଞ୍ଜି କିଛି ସୃଷ୍ଟି ହୁଏ ନାହିଁ। ତେଣୁ ଏମାନଙ୍କୁ କଣ କୁହାଯାଉଛି, ଏମାନଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଉଛି। ଯେମିତି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏମାନଙ୍କୁ କଣ ନା କ୍ରିପ୍ଟୋଗାମ୍ସ କୁହାଗଲା। ତ ଫେନେରୋଗାମ୍ସ ମାନେ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଥାନ୍ତି। କଣ କଣ ନା ନଗ୍ନବୀଜୀ ବା ଜିମ୍ନୋସ୍ପାର୍ମସ୍ ଏବଂ ଆବୃତବୀଜୀ ବା ଆଞ୍ଜିଓସ୍ପାର୍ମସ୍। ତ ଫେନେରୋଗାମ୍ସ ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ନଗ୍ନବୀଜୀ ଏବଂ ଆବୃତବୀଜୀ। ନଗ୍ନବୀଜୀର କଣ ନା ବୀଜଟିର ଉପରେ କୌଣସି ଆବରଣ ନଥିବ, ପୁରା ନଗ୍ନ ଅବସ୍ଥାରେ ଫଳର ବାହାରେ ଥିବ, ଏବଂ ଆବୃତବୀଜୀ ମାନେ ସେଟା କୌଣସି ଆବରଣ ମଧ୍ୟରେ ଥିବ। ତେଣୁ ଫେନେରୋଗାମ୍ସ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ ଏବଂ ଏବଂ ଆଞ୍ଜିଓସ୍ପର୍ମ। ତ ପୁଣି ଆଞ୍ଜିଓସ୍ପର୍ମ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ ନା ଦ୍ୱିବୀଜପତ୍ରୀ ବା ଡାଇକଟିଲେଡନ୍ ଓ ଏକ ବୀଜପତ୍ରୀ ବା ମୋନୋକଟିଲେଡନ୍। ତ ଏହିପରି ଭାବରେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ କରାଯାଇଛି। ତ ଯେମିତି ଶ୍ରେଣୀ ଏଇ ଚିତ୍ରଟିକୁ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ, ଏବଂ ତାର ଡେସ୍କ୍ରିପସନ୍ ଯାହା କୁହାଗଲା ସେଇ ଡେସ୍କ୍ରିପସନ୍ଟାକୁ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ, ଯୋଉଟାକି ଆପଣମାନଙ୍କୁ ପରେ ଯେତେବେଳେ ଏଇ କ୍ୱେଶ୍ଚନ୍ଟି ଆପଣ ପଢିବେ ସେତେବେଳେ ବହୁତ ହେଲ୍ପ କରିବ ଆପଣଙ୍କୁ, ରିକଲ୍ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଯେ କ୍ୱେଶ୍ଚନ୍ଟା ଏମିତି ବୁଝା ଯାଇଥିଲା। ବୁଝିହେଲା? ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇଯାଇଛି, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ସବୁ ଆମର ନେକ୍ସଟ ସେସନ୍ ମାନଙ୍କରେ ଡିସ୍କସ୍ କରିବୁ। ତ ଆଜିର କ୍ଲାସ୍ଟିକୁ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ରହିଛି। ତ ଆପଣମାନେ ଯୋଉମାନେ ଆମ ୟୁଟ୍ୟୁବ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କୁ ସେଇଥିରୁ କିପରି ସୁବିଧା, କିପରି ବେନିଫିଟ୍ସ ମିଳିପାରୁଛି। ଯୋଉମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କଣ ହବ ନା ଯାହାଦ୍ୱାରା ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ଆମେ ଆପଣଙ୍କ ପଢା ରିଲେଟେଡ୍ କିମ୍ବା କୋଉ ବି ଭିଡିଓ ଅପଲୋଡ୍ କରୁଛୁ ଆପଣମାନଙ୍କ ପାଇଁ, ସେଇ ଭିଡିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଜ ନିଜ ଫୋନ୍ରେ ମିଳିପାରିବ, ଯାହାଦ୍ୱାରା ଆପଣ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଆପଣ ଆମ ଭିଡିଓକୁ ଯାଇକି ଦେଖିପାରିବେ ସବୁଠୁ ଆଗ, ଏବଂ ସବୁଠୁ ସମସ୍ତଙ୍କ ପାଖରୁ ଆଗ ଆପଣ ସେଇ ପଢାକୁ ଆଚିଭ୍ କରିପାରିବେ, ଆପଣ ସେଇଠୁ ପାଠ ଶିଖିପାରିବେ। ସୋ ଆଉ ଡେରି କଣ ପାଇଁ, ଆପଣ ଜଲ୍ଦି ଜଲ୍ଦି ଯାଇକି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓକୁ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗସାଥି, ରିଲେଟିଭ, ଭାଇ ଭଉଣୀ ସମସ୍ତଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଭିଡିଓଟି କେମିତି ଲାଗିଲା ଏବଂ ଭିଡିଓରେ ଯାହା ବି ପଢା ହେଲା ସେଥିରେ କଣ କଣ ଡାଉଟ୍ସ ଅଛି ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ ସେସନ୍ରେ ପରବର୍ତ୍ତୀ ପ୍ରଶ୍ନ ସବୁ ଆମେ ଡିସ୍କସ୍ କରିବା। ଥ୍ୟାଙ୍କ ୟୁ ଆଣ୍ଡ ଗୁଡ୍ ନାଇଟ୍।